ଚଳିତ ବର୍ଷ ରାଜ୍ୟରେ ସ୍ୱଳ୍ପ ବର୍ଷା ଏବଂ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି, ଫଳରେ ଚାଷ କାମ ଅଧାରେ ପଡ଼ି ରହିଥିବା ବେଳେ ଏବେ ଚାଷୀ ସମ୍ପୂର୍ଣ୍ଣ ଭାବରେ ଚାଷ କରିପାରୁନି। ଫଳରେ ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାରେ ଏବଂ ଛେଣ୍ଡିପଦା ତହସିଲ ସମ୍ମୁଖରେ ଅଛୁ। ବିଜେପି ପକ୍ଷରୁ ଏଠି ମରୁଡ଼ି ପାଇଁ ଘୋଷଣା ପାଇଁ ଦାବିପତ୍ର ଦିଆଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବୁ ଏବଂ ବିଜେପି କର୍ମୀମାନଙ୍କର ପ୍ରତିକ୍ରିୟା ନେବୁ। ଆଜ୍ଞା, କ'ଣ କହିବେ ଆଜିର ଯେଉଁ ଦାବିପତ୍ର କ'ଣ ପାଇଁ ଦେଇଛନ୍ତି? ଆଜି ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଛେଣ୍ଡିପଦା ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଏ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ମାଧ୍ୟମରେ। ଏଠି ବର୍ଷା କେଉଁ ମାତ୍ରାରେ ହେଉଛି? ଏଠି ବର୍ଷା ନହେବା କାରଣରୁ ଆଜି ଚାଷୀ ହତାଶ ହୋଇକି ପଡ଼ିଛି। ଆଗାମୀ ଦିନରେ ବର୍ଷା ହେଲେ ମଧ୍ୟ 90% ଜମି ପଡ଼ିଆ ପଡ଼ି ରହିବ। କ'ଣ କହିବେ ଆଜ୍ଞା? ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ଜଳସେଚନ ବ୍ୟବସ୍ଥା କୁହାଯାଉଛି, ଏଠି ଜଳ ସମ୍ପୂର୍ଣ୍ଣ ଭାବରେ ନାହିଁ ଏବଂ ଯେଉଁ କିଛି ଅଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅକାମୀ। ଏଇଟା ତ ସତ କଥା, ଆପଣ ଗୋଟେ ଆପଣଙ୍କ ନ୍ୟୁଜ୍ ଜରିଆରେ ଗୋଟେ ବାହାରିଥିଲା ଯେଉଁଟା ଲିଫ୍ଟ ଇରିଗେସନ୍ କଥା ବାହାରିଥିଲା, ଏଠି ସମ୍ପୂର୍ଣ୍ଣ ଫେଲ୍। 95 ଲିଫ୍ଟ ଇରିଗେସନ୍ ସରକାର ଏଠି ଦେଇଛନ୍ତି ବୋଲି ସରକାରୀ ସୂତ୍ରରେ କହୁଛନ୍ତି, ଗୋଟେ ବି କାର୍ଯ୍ୟକାରୀ ହେଉନି। ଯଦି ହେଉଥାନ୍ତା ବୋଲେ ଆଜି ହାହାକାର ହୋଇନଥାନ୍ତା। ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଅନୁଗୁଳ ଜିଲ୍ଲାରେ ସମ୍ପୂର୍ଣ୍ଣ ମରୁଡ଼ି ହେବାକୁ ବସିଛି, ମାନେ ଗଜା ମରୁଡ଼ି, କିଛି କେହି ଚାଷ କରିନାହାନ୍ତି। ତେଣୁକରି ଆମର ହେଉଛି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଡିମାଣ୍ଡ ଯେ ଏଇ ଯେଉଁ ସ୍ୱଳ୍ପ ବୃଷ୍ଟିପାତ ହୋଇଛି ସେଠି ମରୁଡ଼ି ଡିକ୍ଲେୟାର କରାଯାଉ ଏବଂ ଯାହା ଇନ୍ସୁରାନ୍ସ କରିଛନ୍ତି ସେମାନଙ୍କୁ ପଇସା ପତ୍ର ଆର୍ଥିକ ସହାୟତା ଦିଅନ୍ତୁ। ଏବଂ ଆଗାମୀ ଦିନରେ ଯେଉଁ ରବି ଫସଲ ତ ବର୍ଷା ହେଲା ଭଳି ଲାଗୁନି, ଆଉ ଚାଷ ହେଲେ ମଧ୍ୟ ତାହା କିଛି ଫଳିବାର ବି ସୂଚନା ମିଳୁନାହିଁ। ତେଣୁକରି ଚାଷୀ ଏଠି ଚାଷ କରୁଛି, କେଉଁ ମାତ୍ରାରେ ଚାଷ ହୋଇଛି ଏବଂ ଚାଷୀକୁ ଉଚିତ ମୂଲ୍ୟ ମିଳିବା ଦରକାର, ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଚାଷୀ ମରୁଡ଼ି ହେଲେ କେତେ ମାତ୍ରାରେ କ୍ଷତି ହେବ ବୋଲି ଆପଣ ଆଶା କରୁଛନ୍ତି? ଦେଖନ୍ତୁ, ଏ ଚାଣ୍ଡିପଦା ବ୍ଲକ ସମ୍ପୂର୍ଣ୍ଣ ଚାଷୀ ଉପରେ ନିର୍ଭର, ଚାଷ ଉପରେ ଏଇ ବ୍ଲକ ନିର୍ଭର। ତେଣୁ ଏଠି ସ୍ୱଳ୍ପ ବୃଷ୍ଟି କାରଣରୁ ଆଜି ଚାଷୀ ହାହାକାର, କୌଣସି ବିଲରେ ପାଣି ନାହିଁ, କୌଣସି ଏରିଗେସନରେ କିଛି ସୁବିଧା ନାହିଁ। ତେଣୁ ଆଗାମୀ ଦିନରେ ସମସ୍ତ ଚାଷୀ ହତାଶ ହେବାକୁ ଯାଉଛନ୍ତି। ତେଣୁ ଆମ ତହସିଲଦାର ଜିଲ୍ଲାପାଳକୁ ଆମେ ଦାବି ଜଣାଉଛୁ, ଚାଣ୍ଡିପଦାକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କରାଯାଉ। ଗୋଟେ କଥା କହିବାକୁ ଗଲେ ଏଠି ସରକାରକୁ ଆପଣ ଦାବିପତ୍ର ଦେବେ, ସରକାର ଯଦି ମରୁଡ଼ି ଘୋଷଣା ନ କରନ୍ତି ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ? ନାଇଁ, ନିଶ୍ଚିନ୍ତ ଭାବରେ ସରକାର ଦାବି ଘୋଷଣା ଆମର ଦାବିକୁ ଘୋଷଣା କରିବାକୁ ବାଧ୍ୟ ହେବେ, କାହିଁକିନା ଏଇଟା ଭାରତୀୟ ଜନତା ପାର୍ଟିର ଦାବି ନୁହଁ, ଇଏ ସାରା ଓଡ଼ିଶାର ଦାବି। ଆଉ ଏଠି ଓଡ଼ିଶା ସରକାର ଯେଉଁ 22 ବର୍ଷ ହେଲା ରହିଲେଣି, କୃଷକମାନଙ୍କ ପାଇଁ କ'ଣ କାମ କରିଛନ୍ତି ଇଏ ହେଉଛି ତା'ର ଲଗ୍ନ ଚିତ୍ର, ଯେଉଁଥିପାଇଁ କି ଜଣେ ହେଲେ ମଧ୍ୟ କୃଷକ ଆଜି ଜଳା ଭାବରେ ଜଳର ଉନ୍ନତି ହୋଇନାହାନ୍ତି, ଯେଉଁଥିପାଇଁ ଆଜି ସ୍ୱଳ୍ପ ବୃଷ୍ଟିପାତରେ ଲୋକମାନେ ହାହାକାର ହୋଇଛନ୍ତି, ସମ୍ପୂର୍ଣ୍ଣ ମରୁଡ଼ି ହେବାକୁ ଯାଉଛି। ଏବଂ 100% ଯଦି କ୍ଷତିପୂରଣ ସରକାର ନ ଦିଅନ୍ତି, ଆଗାମୀ ଦିନରେ ସାରା ଓଡ଼ିଶାରେ ବିଜେପି ତା'ର ଜନ ଆନ୍ଦୋଳନ କରିବ। ଦେଖନ୍ତୁ, ଯାହା ଅଭିଯୋଗ ରହୁଛି କି ବିଜେପି ପକ୍ଷରୁ ଅଭିଯୋଗ, ଏଠିକାର ଯେଉଁ ଚାଷୀ ରହିଛନ୍ତି ସ୍ୱଳ୍ପ ବୃଷ୍ଟିପାତ ହୋଇଛି ଏବଂ ଚାଷ କାମ ସମ୍ପୂର୍ଣ୍ଣ ଭାବରେ ହୋଇପାରୁନି, ଏବଂ ଲିଫ୍ଟ ଇରିଗେସନ୍ କଥା କୁହାଯାଉ ଏବଂ ସରକାରୀ ବ୍ୟବସ୍ଥାରେ ଚାଷ ଜମିକୁ ଜଳ କଥା କୁହାଯାଉ, ଏଠି ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ତେଣୁ ବିଜେପି ପକ୍ଷରୁ ଅଭିଯୋଗ ହୋଇଛି, ମରୁଡ଼ି ଘୋଷଣା କଲେ ଚାଷୀମାନେ ଉପକୃତ ହେବେ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।